is Reporters Today, Odisha's fastest growing web news channel. Puri Lalbain no Borbora Kando, Rasta Kamoko Birot Kori, Maobadimane Raigoda Munigudare, Lonka Kando Ghataichanti, Sarada Puru Thuapodi, Pradhan Mantri Gramya Sadakku Birot Kori, JCB Sameta Rasta Kamare Niyojito, Tinoti Gadiku Jari Deichanti, Rasta Kamo Bond Pai Chetavani Dei Ghatana Stalare, Tinoti Mao Poster Lagaithiba Dekhibaku Milichi. ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି ଟିକରପଡ଼ା ଗାଁରେ ଗୋଟେ କନଷ୍ଟ୍ରକ୍ସନ୍ ରୋଡ଼ କନଷ୍ଟ୍ରକ୍ସନ୍ କ୍ୟାମ୍ପ ଥିଲା ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ ଆସିକି 3 ଭେହିକଲ୍ସ କନଷ୍ଟ୍ରକ୍ସନ୍ ଭେହିକଲ୍ ଗୋଟେ JCP ଗୋଟେ ରୋଲର୍ ଗୋଟେ ଏକ୍ସକେଭେଟର୍ 3 ମେସିନ୍ ଉପରେ ନିଆଁ ଲାଗିଲେ ଏବେ ତଦନ୍ତ ଚାଲିଛି ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ୍ ଆମେ କହିପାରିବା ସାର୍ ଦୀର୍ଘ ଦିନ ପରେ ଗୋଟେ ଦବଦବା ମାନେ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କାମ କରୁଛନ୍ତି ମାଓ ସଂଗଠନ କେମିତି କ'ଣ ରହିବ ସାର୍ ମୋଡ଼ ଅପରେଣ୍ଟିସ୍ କେମିତି କ'ଣ ରହିବ ଆଗକୁ ନାଇଁ ଆମେ ସମସ୍ତଙ୍କୁ ଇଏ ଜଣାଇବା ଚାହୁଁଛି ଆମର ଗ୍ରାଉଣ୍ଡ ଲେଭେଲରେ ଆମର ପଡ଼ିଆ ଏରିଆ ଡମିନେସନ୍ ଅପରେସନ୍ ସେସବୁ ଚାଲିଛି ଆମେ କଣ୍ଟ୍ରୋଲରେ ଅଛି ଆମେ ଆଉ ଶୀଘ୍ର ଯେଉଁମାନେ ଇଏ ଘଟଣା କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ କିମ୍ବା ତାଙ୍କୁ ଆମେ ରାୟଗଡ଼ାର ମନୋଜ କୁମାର ସାହୁଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।